ସୁକମାରେ ଏକ ବଡ଼ ଧରଣ ନକ୍ସଲ ଆକ୍ରମଣ ହୋଇଛି। ଶନିବାର ନକ୍ସଲମାନେ ପଛପଟରୁ ହଠାତ୍ ଯବାନଙ୍କ ଉପରକୁ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ 7 ଜଣ ଯବାନ ଶହୀଦ ହୋଇଛନ୍ତି, ଏହାସହ 14 ଜଣ ଆହତ ହୋଇଛନ୍ତି। ଏହା ବ୍ୟତୀତ 17 ଜଣ ଯବାନ ନିଖୋଜ ଅଛନ୍ତି। ଆହତ ଯବାନଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା 7 ଜଣ ଯବାନଙ୍କ ଶହୀଦ ହେବାରେ କୌଣସି ଆଧିକାରିକ ପୁଷ୍ଟି କରାଯାଇ ନାହିଁ। ଏଥିସହିତ ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ବୁର୍ଖାପାଲ ଏବଂ ଚିନ୍ତାଗୁଫା ଜଙ୍ଗଲରେ ନିଖୋଜ ଯବାନଙ୍କ ତଲାସୀ ଅଭିଯାନ ଚାଲିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।